ବରଗଡ ଜିଲ୍ଲାକୁ ପୁଣି ଫେରିଲା କଣ୍ଟେନମେଣ୍ଟ ଜୋନ୍। ପଦ୍ମପୁର ଉପଖଣ୍ଡ ଟାଲୋ ଗ୍ରାମରେ ଗତ କିଛି ଦିନ ହେବ ଲଗାତାର ଭାବେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେବେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ଥିବାରୁ ଟାଲୋ ସରପଞ୍ଚ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛନ୍ତି। ଆଜି ସକାଳ 9ଟାରୁ 23 ତାରିଖ ସକାଳ 9ଟା ପର୍ଯ୍ୟନ୍ତ 4 ଦିନ ଧରି ନିଷେଧାଞ୍ଚଳ ଘୋଷଣା କରାଯାଇଛି। ଅତ୍ୟାବଶ୍ୟକ କାମ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦେଇଛନ୍ତି ସରପଞ୍ଚ।